ଦିଗହରା ବୃକ୍ଷରୋପଣ ଯୋଜନା। ଗଛ ଲଗାଇବା ନାଁରେ ବଡ଼ ଦୁର୍ନୀତି। କାଗଜପତ୍ରରେ ଲାଗିଛି ଗଛ। ଆମ୍ବ ଓ କାଜୁ ଗଛ ଲଗାଇବା ନାଁରେ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି କେନ୍ଦୁଝର ଜିଲ୍ଲା। ଚମ୍ପୁଆ ବ୍ଲକର କରଞ୍ଜିଆ ଗାଁରେ ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି। ଗ୍ରାମରେ 20 ଜଣ ହିତାଧିକାରୀଙ୍କ 20 ଏକର ଜମିରେ ଆମ୍ବ ଓ କାଜୁ ବଗିଚା କରାଇଦେବା ନାଁରେ ବୃକ୍ଷରୋପଣ କରାଗଲା। ଏଥିପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରୁ 12,03,750 ଟଙ୍କା ଓ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ 20,17,780 ଟଙ୍କା, ଏହିପରି ମୋଟ 32,21,530 ଟଙ୍କା ବ୍ୟୟବରାଦ କରାଗଲା। ହେଲେ କେବଳ ଫଳକରେ ସୀମିତ ରହିଯାଇଛି ଏହି ପ୍ରକଳ୍ପ। ଦେଖନ୍ତୁ ଏହି 20 ଏକର ଜାଗାକୁ, ନା ଆମ୍ବ ନା କାଜୁ, ଗୋଟିଏ ହେଲେ ବି ଗଛ ଦେଖିବାକୁ ମିଳିବ ନାହିଁ। ଏହି ପ୍ରକଳ୍ପ ପାଇଁ କେନ୍ଦୁଝର SGF ନାମକ ସଂସ୍ଥାକୁ କାମ ଦିଆଯାଇଥିଲା। 2019-20 ଆର୍ଥିକ ବର୍ଷରେ କାମ ଆରମ୍ଭ କରିଥିଲା ଏହି କାର୍ଯ୍ୟକାରୀ ସଂସ୍ଥା। ପ୍ରକଳ୍ପ ସ୍ଥାନରେ ତା'ର ବାଡ଼ ସହ ଜଳସେଚନ ପାଇଁ 2ଟି ସୋଲାର ଚାଳିତ ବୋରିଂ କରି ଅଳ୍ପ କିଛି ଗଛ ବି ଲଗାଇଲା ସମ୍ପୃକ୍ତ ଏଜେନ୍ସି। ବାସ୍ ସେତିକିରେ କାମ ସରିଗଲା। ଏଇଟା 20 ଏକର ଜାଗା ଦିଆଯାଇଥିଲା ଆଜ୍ଞା, 20 ଜଣ ସେଠି ଥିଲେ। ତ ଦେଖିଲା ଗଛ ଲଗା ହେବ ବୋଲି ସେ କହିଥିଲେ, କିନ୍ତୁ ଗଛ କିଛି କିଛି ଗଛ ଲଗା ହେଇଥିଲା, ତାପରେ ଗଛ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଗଛ ଦେଖାଯାଉନାହିଁ। 32 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତ ଏଠି ଗୋଟେ ବି ଗଛ ଏପର୍ଯ୍ୟନ୍ତ ଦିଶୁନାହିଁ। ତ ସେଇଟା ମାନେ କେମିତି 32 ଲକ୍ଷ ଖର୍ଚ୍ଚ ହେଲା, ସେଇଟା ଇନକ୍ୱାରି କରି ମାନେ ହେବା ଦରକାର। ତଦନ୍ତ ମାନେ ଏମିତି ହଉ ଯେମିତିକି 32 ଲକ୍ଷ ଟଙ୍କା ପାଖରେ ନାହିଁନି, 32 ପଇସା ତ ନାହିଁ ଏଇଟା ନା। ଜମିରେ ଗଛ ଲାଗିବ ବୋଲି ହିତାଧିକାରୀ 3 ବର୍ଷ ଧରି ଅପେକ୍ଷା କଲେ, ହେଲେ ଜମି ସେମିତି ପଡ଼ିଆ ହୋଇ ପଡ଼ି ରହିଲା। ଶେଷରେ ନିଜ ଜମିକୁ ନିଜ ଅକ୍ତିଆରକୁ ନେଲେ ଓ ବ୍ୟବହାର କଲେ। କିଏ ପନିପରିବା ଚାଷ କଲା ତ ଆଉ କିଏ ପୋଖରୀ ଖୋଳିଲା। ଏଭଳି ପରିସ୍ଥିତିରେ ଆଗକୁ ଏହି ପ୍ରକଳ୍ପ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହୋଇନପାରିବା ପଛରେ ଉଭୟ ଉଦ୍ୟାନ ବିଭାଗ ଓ କାର୍ଯ୍ୟକାରୀ ସଂସ୍ଥା SGFକୁ ଦାୟୀ କରିଛନ୍ତି ଲୋକେ। ଅନ୍ୟପଟେ ଘଟଣାକୁ ଖୁବ୍ ହାଲୁକା ଭାବେ ନେଇଛନ୍ତି ଚମ୍ପୁଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। 3 ବର୍ଷ ହେଲା ଆଜ୍ଞା ଚାଷ ଦେନୁ, ଆଉ କେତେ ବର୍ଷ ଛାଡ଼ିମୁ କି? ଦାୟୀ କିଏ? ଗଭର୍ଣ୍ଣମେଣ୍ଟ ଦାୟୀ ନା ଆମର ଦାୟୀ? ଯିଏ ଇଏ କରିଛି ରକ୍ଷଣାବେକ୍ଷଣ କରିବ ନାହିଁ, ଜଗୁଆଳି ଇଏ କରିବ ନାହିଁ, ଏହାର ପୁଣି ଗଛ ଲଗାଯାଉ, ନଚେତ ଯେତେ ଘଟାଲା ହେଇଛି ସବୁ ଇନକ୍ୱାରି କରାଯିବ। ସେମାନେ ଦେଖା ଦେଖି କହୁଥିଲେ, ରେଗୁଲାର ବି ସୁପରଭିଜନ ହେଉଥିଲା, କିନ୍ତୁ ଯେହେତୁ ଟିକେ ମାନେ ଲୋକାଲରେ ଟିକେ କପରେସନ୍ ମିଳିଲା ନାହିଁ, ଆଉ ଗାଈଗୋରୁ ମାନେ ମାନେ ଛାଡ଼ିଦେଲେ ସେଇଠି, ବାଡ଼ ଗୁଡ଼ା ଭାଙ୍ଗିଦେଲେ। ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି। ରାଜ୍ୟ ତହବିଲରୁ ଖର୍ଚ୍ଚ ହେଲା 20 କୋଟି ଟଙ୍କା, ମାତ୍ର ଗଛର ଚିହ୍ନବର୍ଣ୍ଣ ନାହିଁ। କେନ୍ଦୁଝର ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।